ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେଶୀ ଗାର୍ଲ ଅଞ୍ଜଳି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଜି ଜମିରୁ ଧାନ ଆଣୁଛନ୍ତି, ତାଙ୍କ ପାଇଁ ଆଜି ଭୋଜି କରାହେଉଛି। ଦେଖନ୍ତୁ, ଚୁଲି କରାହେଉଛି ଏଇଠି। ଏଠି ଚାଉଳ ପାଛଡ଼ା ହେଉଛି। ଏଇଠି ଚୁଲିରେ ନିଆଁ ଲାଗିଗଲାଣି, ଭାତ ପାଣି ବସା ହେଇଛି ଦେଖନ୍ତୁ। ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନୂଆ କିଛି ଦେଖେଇବି। ଏଇଠି ମୋ ମା ଘୁରୁଛନ୍ତି ବିରି ଡାଲି। ଆଜି ଆମ ଭୋଜିରେ ହେବ ବିରି ଡାଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବିରି ଡାଲି କେମିତି ବନା ହେବ ସେଇଟା ଦେଖେଇବି। ଏଇଠି ତ ମା ଘୁରି ନାହାନ୍ତି, ଘୁରି ସରେଇ ନାହାନ୍ତି। ଘୁରି ସାରିଲା ପରେ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଫ୍ରେଣ୍ଡସ୍, ସେଇଠି ସରିଗଲାଣି। ଏବେ ମା କାଢ଼ୁଛନ୍ତି ସବୁକୁ। ଏବେ ପାଛୁଡ଼ିକି ଏବେ ଏଇଠି ମୁଁ ଧୋଉଛି। ଧୋଇ ସାରିଲା ପରେ ପାଣି ବସା ହେଇଛି ବିରି ଡାଲି। ତ ଫ୍ରେଣ୍ଡସ୍, ଏବେ ବିରି ଡାଲି ପାଇଁ ପାଣି ବସା ହେଇଥିଲା, ସେଇଠି ବିରି ଡାଲି ପକା ହେଉଛି ଦେଖନ୍ତୁ। ବିରି ଡାଲି ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏଠି ଗରମ ପାଣିରେ ପକା ହେଲା। ଏବେ ଏଇଠି ଚାଉଳ ଧୁଆ ହେଉଛି, ଭୋଜି ପାଇଁ ଚାଉଳ ପକା ହେବ। ଏଇଠି ଭାତ ପାଣି ବସା ହେଇଛି। ଏଇଠି ରସୁଣ ଛଡ଼ା ହେଉଛି ମାଛ ତରକାରୀ ପାଇଁ। ତ ଫ୍ରେଣ୍ଡସ୍, ଏବେ ଭାତ ହେଇଗଲାଣି। ଏବେ ନେଇକି ଭାତ ଗାଳିବେ। ଦେଖନ୍ତୁ, 2 ଜଣ ଧରିକି ନେଉଛନ୍ତି ସେ ସାଇଡ଼ରେ। ତ ଫ୍ରେଣ୍ଡସ୍, ଏବେ ଭାତ ଗାଳିବା ପାଇଁ ଦେଖନ୍ତୁ, ନେଟ୍ ପକେଇକି ତାଙ୍କେ ବାନ୍ଧିକି ଭାତ ଗାଳିବେ, ଯେମିତିକି ହାତରେ ବି ପଡ଼ିବନି ଆଉ ଭାତ ବି ତଳେ ଯିବନି। ଦେଖନ୍ତୁ, ବାନ୍ଧିକି ଏବେ ଭାତ ଗାଳୁଛନ୍ତି। ହେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଧାନ ବୋହିକି ଆଣୁଛନ୍ତି। 30 ଲୋକ କୁଲିରେ ଲଗେଇଛନ୍ତି ଆମ ଘରେ। ଦେଖନ୍ତୁ, ଆମ ଗାଁରେ ଏମିତି ଧାନ ବୋହିକି ଧାନ ଜମିରୁ ଆଣିଥାନ୍ତି ଘରେ। ଦେଖନ୍ତୁ, ଆମ ଦେଶୀ ଗାଁରେ ସେମିତି ହୁଏ, ଧାନ ବୋହିକି ହିଁ ଆଣନ୍ତି ସମସ୍ତେ। ଟ୍ରାକ୍ଟର ଏତେ ଲଗାନ୍ତିନି, ସମସ୍ତେ ଲୋକ ଲଗେଇକି ଧାନ ବୋହିକି ଆଣନ୍ତି। ଦିଆଡ଼େ ବାନ୍ଧିକି କାନ୍ଧରେ ବୋହିକି ଧାନ ଆଣୁଛନ୍ତି ଦେଖନ୍ତୁ। ଆପଣମାନଙ୍କୁ ମୋ ଧାନ ବୁଆ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜମିରୁ ବହୁତ ଦୂରରୁ ଆଙ୍କେମାନେ ସମସ୍ତେ ବୋହିକି ଆଣନ୍ତି। ଏଠି ଧାନ କୁପା ବନାନ୍ତି, ସବୁ ସଜାଡ଼ିକି ରଖନ୍ତି। 30 ଜଣ ହେଇଛନ୍ତି ଧାନ ବୋହିବା ପାଇଁ ଏଠି ଆମ ଜମିରୁ। ଦେଖନ୍ତୁ, ଏମିତି ଆଣିକି ରଖିଦେଇଛନ୍ତି ଧାନ କୁପା। ତାପରେ ଏଠି ତିଆର ହେଉଛି ଧାନ, ବଡ଼ କୁପା ବନା ହେବ, ଏଇଠି ଧାନ ରଖାହେବ। ଦେଖନ୍ତୁ, ଏସବୁ 3-4 ଜଣ ରଖୁଛନ୍ତି ଆଉ ସମସ୍ତେ ଧାନ ବୋହିକି ଆଣୁଛନ୍ତି। ଏମିତି ରଖାହେଉଛି, ସାଇଡ଼୍ ସାଇଡ଼୍ରେ ସବୁ ରଖାହେଉଛି। ମଝିରେ ବି ଧାନ ପକା ହେବ, ଯେମିତିକି ଢଳି ନଯିବ, ସେଇଥିପାଇଁ ଏମିତି କରାହେଉଛି। ଦେଖନ୍ତୁ, ଏଇଠି ମାଛ ଆସିଗଲାଣି। ଆଜି ଆମର ମାଛ ତରକାରୀ ହେବ, ବିରି ଡାଲି ହେବ, ଆଉ କିଛି ନାହିଁ ଫ୍ରେଣ୍ଡ, ସେତିକି ହିଁ ହେବ। ଏଇଠି ଧୁଆ ହେଇଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାଛ ଛଣା ହେଉଛି। ମାଛ ଛାଣିଲା ପରେ ତରକାରୀ ବନା ହେବ। ଚାଲିଛି, ମାଛ ଛଣା ହେଉଛି। ଫ୍ରେଣ୍ଡସ୍, ସେଇଠି ମାଛ ମୁଣ୍ଡ ଛେଚଡ଼ା ବନା ହେଉଛି ଦେଖନ୍ତୁ। ଏଇ ଏମିତି କରି ବସା ହେଇଯିବ। ଏଇଠି ଏବେ ମସଲା ଖସା ହେଉଛି, ତେନ୍ତୁଳି ପାଣି ପକା ହେବ ଏଇଠି, କଞ୍ଚା ତେନ୍ତୁଳି ପାଣି। ମାଛ ପାଇଁ ମସଲା ଖସା ହେଉଛି। ଏଇଟା ମାଛ ତରକାରୀ ରଖା ହେଇଛି, ଏଇଠି ମସଲା କଷା ହେଉଛି, ତରକାରୀ ହେଇଯିବ। ଫ୍ରେଣ୍ଡସ୍, ମାଛ ମୁଣ୍ଡ ଛେଚଡ଼ା ରେଡ଼ି ହେଇଗଲାଣି। ରେଡ଼ି ହେଇଗଲାଣି। ଦେଖିଲେ ତ ଭଲ ଲାଗୁଛି, ଟେଷ୍ଟ ହେଇଥିବ। ମାଛ ତରକାରୀ ରେଡ଼ି ଲାଗୁଛି ତ ଟେଷ୍ଟ ହେଇଥିବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଠି ତେନ୍ତୁଳି ପାଣି ବି ପକା ହେଇଛି, ତ ଖଟା ଖଟା ଟେଷ୍ଟ ହିଁ ହେଇଥିବ ମାଛ ତରକାରୀ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ଡାଲି ରେଡ଼ି ହେଇଗଲାଣି। ଏବେ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି। ସବୁ ତରକାରୀ ତ ହେଇଗଲାଣି, ଡାଲି ବି ହେଇଗଲା, ମାଛ ତରକାରୀ ବି ହେଇଗଲା। ଏବେ ସମସ୍ତେ ଖାଇବା ପାଇଁ ବସିବେ। ସମସ୍ତଙ୍କୁ ଖାଇବା ପାଇଁ ଦିଆହେବ, ଯେଉଁମାନେ ଧାନ ବୋହିକି ଆଣିଛନ୍ତି। ହେଲା। ହଁ, ଏଇଟା ହେଉଛି ଆମ ଧାନ କୁପା। ତିନିଟା ଧାନ କୁପା ହେଇଛି ଆଜି। ହଁ, ସରିଗଲାଣି। ଏଇଟା ଲାଷ୍ଟ ଥିଲା ଆମର, ସରିଗଲାଣି। ଆଜି ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.